ଦେଖନ୍ତୁ, ଆମେ ଆମର ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁ ଗ୍ରାମ ପଞ୍ଚାୟତ ଗ୍ରାମ ଅଙ୍ଗାର ଗାଁରେ ସମନ୍ୱିତ କୃଷି ପଦ୍ଧତି ମାଧ୍ୟମରେ ଗୋଟିଏ ପୋଖରୀ କରିଛୁ। ସେଇ ପୋଖରୀର ଦୈର୍ଘ୍ୟ 150 ଫୁଟ, ପ୍ରସ୍ତ 140 ଫୁଟ, ଗଭୀର 16 ଫୁଟ, ଯାହା ମାଧ୍ୟମରେ କି ବର୍ଷ ସାରା ସେଇ ପୋଖରୀରେ 12 ଫୁଟରୁ 14 ଫୁଟ ମଧ୍ୟରେ ପାଣି ରହିପାରୁଛି। ଏହାଦ୍ୱାରା ଆମେ ଆମର ନିମ୍ନମାନର ଚାଷୀମାନେ ଯେଉଁମାନଙ୍କର କମ୍ ଜମି ଅଛି ସେମାନଙ୍କ ଜମିକୁ ପାଣି ଯୋଗାଇ ପାରୁଛୁ। ଲୋକମାନେ ସେଠାରେ ମାଛ ଚାଷ କରି ମାଛ ଆଦାୟ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଲୋକମାନେ ସେହି ବନ୍ଧ ଉପରେ ଛୋଟ ଭାଡ଼ି କରି କୁକୁଡ଼ା ଚାଷ ନିର୍ମାଣ କରୁଛନ୍ତି, ଯେଉଁ କୁକୁଡ଼ା ଚାଷ ମାଧ୍ୟମରେ ମାଛମାନଙ୍କୁ ଖାଦ୍ୟ ଯୋଗାଇ ପାରୁଛନ୍ତି। ଆମେ ଯେଉଁ ପୋଖରୀ କରିଛୁ ତା'ର ହିଡ଼ ଦେଖନ୍ତୁ, ଆମର ହିଡ଼ର ଓସାର ଲମ୍ବ ଉଚ୍ଚତା ସବୁବେଳେ ବନ୍ଧର ଆୟତନକୁ ଧରି ହିଡ଼ ନିର୍ମାଣ ହୁଏ। ଯେଉଁ ହିଡ଼କି ଦେଖନ୍ତୁ ଆପଣଙ୍କର ଟପ୍ ବିଥ୍, ବେସ୍ ବିଥ୍, ହାଇଟ୍, ବେସ୍ ବିଥ୍ ରଖୁଛୁ, ହାଇଟ୍ ରଖୁଛୁ, ଟପ୍ ବିଥ୍ ରଖୁଛୁ, ଯେଉଁପରେ ବନ୍ଧ ନିର୍ମାଣ କରିପାରୁଛୁ। ଏଇଟା ହିଡ଼ର ଲୋକମାନେ ସେଇ ପୋଖରୀ ଉପରେ କଦଳୀ ଚାଷ କରି ଜୀବିକା ନିର୍ବାହ କରନ୍ତି, ଅମୃତଭଣ୍ଡା ଚାଷ ମଧ୍ୟ କରନ୍ତି। ଆପଣ ସେହି ହୁଡ଼ାରେ ବୋଇତାଳୁ, ଶାଗ, ବାଇଗଣ, ଭେଣ୍ଡି ଏପରି ମଧ୍ୟ ବିଭିନ୍ନ ପ୍ରକାର ପରିବା କରି ଲୋକ ଜୀବିକା ନିର୍ବାହ କରନ୍ତି। ଦେଖନ୍ତୁ ଆମେ ଯେଉଁ ପୋଖରୀ ତିଆରି କରୁ ସେଇଠିର ଚାଷୀମାନେ କିଛି ବତକ ଚାଷ ମଧ୍ୟ କରନ୍ତି। ସେହି ବନ୍ଧ ଉପରେ ଏକ ଭାଡ଼ି ନିର୍ମାଣ କରି ବତକକୁ ରଖନ୍ତି। ବତକମାନେ ଇଏ ପୋଖରୀକୁ ଯାଆନ୍ତି, ତଳ ଉପର ହୁଏ, ଆଦ୍ୱାରା ମାନେ ଅକ୍ସିଜେନ୍ ଇଏ ମାଛ ପାଇପାରନ୍ତି, ଆଦ୍ୱାରା ମାଛର ମାନେ ଗ୍ରୋଥ୍ ହୁଏ, ମାଛ ବଡ଼ ହୁଅନ୍ତି, ତାଙ୍କର ମଳ ମଧ୍ୟ ସେମାନେ ତ୍ୟାଗ କରନ୍ତି, ସେଇ ମଳକୁ ମଧ୍ୟ ମାଛମାନେ ଖାଇ ମାନେ ଗ୍ରୋଥ୍ ହୁଅନ୍ତି, ଆଦ୍ୱାରା ଲୋକଙ୍କର ବହୁତ ଉପକାର ହୁଏ। ଦେଖନ୍ତୁ ଆମେ ଯେଉଁ ସମନ୍ୱିତ କୃଷି ପଦ୍ଧତିରେ ଲୋକଙ୍କୁ ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଆମେ ଇଏ ଉପଦେଶ ଦେଉଛୁ ଯେ ଆପଣ କିଛି ଗାଈ ରଖନ୍ତୁ, ଯାହାର ଗୋବର ଦ୍ୱାରା ଏହି ମାଛ ଚାଷ ପାଇଁ ସେ ଗୋବର ଉପଯୁକ୍ତ ଅଟେ। ଏମିତି ଆପଣଙ୍କର ଯଦି ଏହି ଚାରି ପ୍ରକାର ଚାଷ କଲେ କେଉଁଟାରେ ଲାଭ ହୁଏ, କେଉଁଟାରେ କ୍ଷତି ହୁଏ? ଦେଖନ୍ତୁ ଆପଣଙ୍କର ମନେକର ବତକ ଚାଷ କଲେ, ବତକ ଚାଷରେ କିଛି ଲାଭ ହେଲାନି ବୋଲେ ଆପଣଙ୍କର ପୋଖରୀରେ ପରିବା ଚାଷ କରିବେ, ତାହିଁରେ ତ ଲାଭ ହେବ, ତାହିଁରେ ହେଲାନି ତ ମାଛ ଚାଷରେ ଲାଭ ହେବ। ଏମିତି ଚାରି ପ୍ରକାର ଚାଷ କଲେ ଚାଷୀମାନଙ୍କର ମାନେ ଉନ୍ନତି ନିମନ୍ତେ ଆମେ ତାଙ୍କୁ ଉପଦେଶ ଦେଇଥାନ୍ତୁ। ଆମେ ସମନ୍ୱିତ କୃଷି ପଦ୍ଧତି ମାଧ୍ୟମରେ ବିଭିନ୍ନ ପ୍ରକାର ନୂଆ ନୂଆ ଚାଷୀକି ଏ ପ୍ରକାର ଉପଦେଶ ଦେଉ ଯେ ଆପଣ ଯଦି ଏଇ ପୋଖରୀ ହୁଡ଼ାରେ ଏଇ ପ୍ରକାର କାମ କରିବେ, ଆଦ୍ୱାରା ଆପଣଙ୍କର ଆଗକୁ ଉନ୍ନତି ହେବ। ନୂଆ ନୂଆ ଚାଷୀମାନଙ୍କୁ ଆମେ ସିଲେକ୍ଟ କରୁଛୁ, ନୂଆ ନୂଆ ଚାଷୀମାନଙ୍କୁ ଦେଉଛୁ, ଆଦ୍ୱାରା ଲୋକମାନେ ମଧ୍ୟ ଲାଭବାନ ହୋଇପାରୁଛନ୍ତି, ଆଗକୁ ବି ହୋଇପାରିବେ।